ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଲୋକ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପୋଷ୍ଟାଲ୍ ପେମେଣ୍ଟ ବ୍ୟାଙ୍କ ବିଷୟରେ। ଯଦି ଆପଣଙ୍କର ପୋଷ୍ଟାଲରେ ପେମେଣ୍ଟ ବ୍ୟାଙ୍କଟି ନାହିଁ, ତେବେ କିପରି ଆପଣ ପୋଷ୍ଟାଲରେ ପେମେଣ୍ଟ ବ୍ୟାଙ୍କଟି ଓପନ୍ କରିପାରିବେ, ସେ ପୁଣି ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଦେଇ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ IPPB mobile banking ଉପରେ କ୍ଲିକ୍ କରି ଡାଉନଲୋଡ଼୍ ମାରିବେ। ମୋର ଆଗରୁ ଅଛି। ତାପରେ open your account, open your account now ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ପ୍ୟାନ୍ କାର୍ଡ଼ ଆପଣଙ୍କର ଯାହା ଥିବ, ଆପଣ ପ୍ୟାନ୍ କାର୍ଡ଼ ଦେଇ ଓପନ୍ କରିବେ। ପ୍ୟାନ୍ କାର୍ଡ଼ ଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କିଛି ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କର OTP enter OTP ଆସିବ ମୋବାଇଲ୍ ନମ୍ବରରେ। ଦେଇ ସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆଧାର ଭର୍ଚୁଆଲ୍ ID ଏଠି ଦେବେ। ଦେଇ ସାରିଲା ପରେ ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଲିଙ୍କ୍ ଥିବ, ସେ ନମ୍ବରରେ ଏକ OTP ଯିବ। ସେ OTPଟା ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ସବମିଟ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କ ବାପାଙ୍କ ନାଁ ଏବଂ ଆପଣଙ୍କ ନାଁ ଅଟୋମେଟିକ୍ ଆସିବ ହେରି। ଏଠି ଆପଣଙ୍କ ଇମେଲ୍ ଆଇଡ଼ିଟା ଦେବେ। ମେଲ୍ ଆଇଡ଼ି ଦେବେ, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ PAN same as per permanent address, ଆପଣଙ୍କର ଯଦି ସେଇ ଆଡ୍ରେସ୍ ହିଁ ଦେବ, ତାହେଲେ ଏଠି ଟିକ୍ କରିକି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନୋମିନି ଡିଟେଲ୍ସ, ନୋମିନି ଆପଣ ଏବେ ଦେଇପାରିବେ, ନଚେତ୍ ପଛରେ ମଧ୍ୟ ଦେଇପାରିବେ। ଦେଇସାରିଲା ପରେ ସେଭ୍ କରିବେ। ତାପରେ ଇଣ୍ଡିଆନ୍, ତାପରେ ମ୍ୟାରିଟିକାଲ୍ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି କିମ୍ବା ବାହା ହେଇନାହାନ୍ତି, ତାପରେ ଆପଣ ସିଲେକ୍ସନ୍ କରିବେ। ଅକୁପେସନ୍ ଟାଇପ୍, ଆପଣ କ'ଣ କରନ୍ତି, ଆପଣ ଯାହା କରନ୍ତି ଆପଣ ବହୁତ ଦେଇଦେବେ। ଦେଇସାରିଲା ପରେ ଆପଣ ତାପରେ ଆକାଉଣ୍ଟ ଇନଫର୍ମେସନ୍, ଆକାଉଣ୍ଟ ଇନଫର୍ମେସନ୍ରେ ଆପଣ ଆକାଉଣ୍ଟ ଷ୍ଟେଟମେଣ୍ଟଟା ଅନଲାଇନ୍ ଚାହୁଁଛନ୍ତି କିମ୍ବା ପୋଷ୍ଟାଲରେ ଚାହୁଁଛନ୍ତି, ତାପରେ ଆପଣ ପୋଷ୍ଟାଲ ଦେଇଦେବେ କିମ୍ବା ଅନଲାଇନ୍ ମଧ୍ୟ ଦେଇପାରିବେ। ତାପରେ DBT mapping, DBT ମ୍ୟାପିଂରେ ଆପଣ ଯଦି ସବସିଡ଼ି ଗ୍ୟାସ୍ ହେଉ କିମ୍ବା ଅଲଗା ସବସିଡ଼ି ହେଉ, ଆପଣ ଏଇ ଆକାଉଣ୍ଟରେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଏସ୍ ଉପରେ କ୍ଲିକ୍ କରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିପାରିବେ। ମୁଁ ଏଇ ଆକାଉଣ୍ଟରେ, ଏ ଆକାଉଣ୍ଟକୁ ଡିବିଟି ମ୍ୟାପିଂ ଚାହୁଁନି, ତେଣୁକରି ମୁଁ ନୋ ଉପରେ କ୍ଲିକ୍ କଲି। ତାପରେ ଟିକ୍ ମାର୍କ କରିକି ସେଭ୍ ଉପରେ କ୍ଲିକ୍ କରିବି। କଲା ପରେ ମୋର ଆକାଉଣ୍ଟ ନମ୍ବର, କଷ୍ଟମର ID ଏବଂ ଆକାଉଣ୍ଟ ନମ୍ବର ଆସିଗଲା। କ୍ରିଏଟ୍ ଆକାଉଣ୍ଟ କ୍ରିଏଟ୍ ସକ୍ସେସଫୁଲ୍ ହେଇଗଲା। ହେଇଗଲା ପରେ ଫେର୍ ମେନ୍ ପେଜ୍କୁ ଯିବେ। ମେନ୍ ପେଜ୍କୁ ଯାଇ ସେଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। Double double IPP mobile banking login ନା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ account number, customer ID, date of birth ଏବଂ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ନ୍ୟୁ ଏମ୍ପିନ୍ ସେଟ୍ କରିବେ। ଏମ୍ପିନ୍ ସେଟ୍ କରିବା କରିସାରିଲା ପରେ ସେଟ୍ ଏମ୍ପିନ୍ କ୍ଲିକ୍ କରି ଆପଣଙ୍କୁ ଗୋଟେ OTP ଯିବ। OTP click କରିବେ। OTP ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଗଲା ପରେ ଆପଣ ଲଗ୍ଇନ୍ କରିବେ। ଆପଣ ଯେଉଁ ଏମ୍ପିନ୍ଟା ଦେଇଥିବେ, ସେ ଏମ୍ପିନ୍ ଦେଇଦେଲା ପରେ ଆପଣଙ୍କ ଆକାଉଣ୍ଟ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି ସେଭିଂ ଆକାଉଣ୍ଟ 00 ବାଲାନ୍ସ ଅଛି, ଆକାଉଣ୍ଟ ନମ୍ବର ଅଛି ଏବଂ ଭିଜିଟ୍ ଷ୍ଟେଟମେଣ୍ଟରେ ଆପଣ ଲାଷ୍ଟ 10ଟା ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। ଆପଣଙ୍କର I F C code ଏବଂ ବିଲ୍ ପେମେଣ୍ଟ କରିପାରିବେ, ସେଣ୍ଡ ମନି ମଧ୍ୟ କରିପାରିବେ। କାହାକୁ ଯଦି ଆପଣ ପଇସା ପଠାଇବାକୁ ଚାହୁଁଛନ୍ତି, ଫଣ୍ଡ ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବା I F C code ଦେଇ ପଇସା ମଧ୍ୟ ପଠାଇ ପାରିବେ। ଆପଣ ଯଦି ନୋମିନି ପଛରେ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ନୋମିନି ମଧ୍ୟ ପଛରେ ଆଡ଼୍ କରିପାରିବେ। ତାଙ୍କର ନାଁ ଏବଂ date of birth, address, same address ଦେଇ ଅପଡ଼େଟ୍ ମାରିପାରିବେ। ଏବଂ ଭିଡ଼ିଓଟା ଯଦି ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ।